नमस्कार मु राधाराणी स्वागत गरु अर्गज न्युज कु थकिगला पाद जीवन पादे दस आगौँ दसपाद पछकु फेरी जाँभूति आम समस्त जीवन जे जीवनजेत सहज सरल सर कविता सब सबै कि आज अतिथि रूपले आम त पाचे आमे कथा बर्तमान बजारको आसिति नू बहि चोराबली र कवयत्री सुजाता महापत्रको सह त स्वागत गरु अर्गस को कु प्रथमतः शुभेच्छा आपणको नुवा बहि आसि आ जो बही को, को, को निजर जन्ममाटी को उत्सर्ग गरिन्छ त आपणको मोर प्रथम प्रश्न र चरावाली पछेर निज जन्मभूमि कथा तो आउन कि सही मान्छे चाहे नमस्कार मु प्रथम धन्यवाद देवी अर्गस न्यूज को

ସମର୍ପଣ କରିଛି ଉତ୍ସର୍ଗ କରିଛି ମୋର ଜନ୍ମ ମାଟି କୋରାପୁଟକୁ ଯେଉଁମାନେ କୋରାପୁଟର ବାସିନ୍ଦା ଯେଉଁମାନେ କୋରାପୁଟ ସହିତ ଜଡ଼ିତ ଯେଉଁମାନେ କୋରାପୁଟରେ ଜନ୍ମ ହୋଇଛନ୍ତି ସେମାନେ ଜାଣିଛନ୍ତି ପ୍ରକୃତି କ'ଣ କାରଣ ଆମେ ମାଟିର ମଣିଷ ଆମେ ପ୍ରକୃତିକୁ ଈଶ୍ୱର ମନେ କରୁ ସେଇଠୁ ଆମେ ଜୀବନ ପାଉ ସେଇଠି ଆମେ ଜୀବନ୍ତ ହେଉ ସେଇଥିପାଇଁ ଏଇ ଚୋରାବାଲି ସଂକଳନର ପ୍ରତିଟି କବିତା ମୋର ସମର୍ପିତ ମୋ ମାଟିକୁ ଖୁବ୍ ଭଲ କଥା ଆପଣ ନିଜ ଜନ୍ମ ମାଟିକୁ ଭଲ ପାଉଛନ୍ତି ଜନ୍ମ ମାଟି ପାଇଁ କବିତା ଲେଖୁଛନ୍ତି ଆଉ ଆପଣଙ୍କ କବିତା ସବୁବେଳେ ଜୀବନର କଥା କହୁଛି ପ୍ରକୃତିର କଥା କହୁଛି ଆପଣ ପ୍ରକୃତିକୁ ଭଲ ପାଉଛନ୍ତି ଆଉ ସେହି ପ୍ରକୃତିରୁ ସାହିତ୍ୟ ମନସ୍କ ହୋଇଛନ୍ତି ଏହି ସାହିତ୍ୟର ଯାତ୍ରା ପଛରେ ଆପଣ ସବୁବେଳେ ନିଜ ଜନ୍ମ ମାଟିକୁ ଦେଖୁଛନ୍ତି ତେବେ କଥା ଆସେ ଆପଣଙ୍କ କବିତା ପଢ଼ିବେ କାହିଁକି ପାଠକ ଆପଣ କ'ଣ ଭାବନ୍ତି ଯେ ଜଣେ ସାଧାରଣ ପାଠକ ଏ ବହିଟି କାହିଁକି ସଂଗ୍ରହ କରିବ

ଯେଉଁ ଶ୍ରେଣୀର ପାଠକ ନିଜର ମନସ୍ତତ୍ଵ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସେ ସମୟର ତା'ର ମାନସିକ ଅବସ୍ଥାକୁ ନେଇ ସେ ଲେଖାଟିକୁ ଗ୍ରହଣ କରେ ତାର ମାନେ ହେଲା ଯେକୌଣସି ଲେଖା ଯେକୌଣସି ପାଠକ ଗ୍ରହଣ କରେ ନାହିଁ ପ୍ରତିଟି ଲେଖାର ଗୋଟିଏ ପାଠକୀୟ ଶ୍ରେଣୀ ଥାଏ କବିତା ମଧ୍ୟ ସେହିଭଳି ଏବଂ ମୋର ଲେଖାର ମଧ୍ୟ ଗୋଟିଏ ପାଠକୀୟ ଶ୍ରେଣୀ ଅଛନ୍ତି ଯେଉଁମାନେ ଚାହାନ୍ତି ମୁଁ କିଛି ଲେଖେ ଏବଂ ସେଇମାନଙ୍କ ପ୍ରେରଣାରେ ମୁଁ ଏହା ଏହି କବିତା ସଂକଳନଟି କରିଛି କାରଣ ମଧ୍ୟ କହିଦେଉଛି ଯେ ଯେଉଁ ସମୟରେ ଗୋଟିଏ ସମୟ ଥିଲା ଦୁଇ ବର୍ଷ ପୂର୍ବରୁ ଯେଉଁ ସମୟଟାକୁ ଆମେ ଦୁଃସମୟ ବୋଲି କହୁ କରୋନା ସମୟ ଥିଲା ପ୍ରତିଟି ଘରେ ଦୁଃଖ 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 ହିଁ ବ୍ୟାପୁଥିଲା ସବୁଠି ଯେଉଁଠି ଦେଖିବେ ଆପଣଙ୍କର ବାଲିମୁଠା ଭଳି ଜୀବନ ସବୁ ବିଚ୍ଛୁରିତ ହୋଇଯାଉଥିଲା କେତେ ଆତ୍ମୀୟ କେତେ ପ୍ରିୟ ମଣିଷ କେତେ ଏକାତ୍ମ ମଣିଷ ସବୁ ଆମଠୁ ଦୂରେଇ ଯାଉଥିଲେ ଏବଂ ସେହି ସମୟରେ ପ୍ରତିଟି ପରିବାରରେ କାହାକୁ ନା କାହାକୁ ହରାଇଥିଲେ ସେହି ସମୟର ମୋର ଏଇ କବିତା ସବୁ ଯାହା ମୋତେ ସାହିତ୍ୟ ମନସ୍କ କରିଥିଲା ମୋତେ ଜୀବନ ମନସ୍କ କରିଥିଲା ଆଉ ଯାହା ପାଇଁ ମୁଁ ବଞ୍ଚିପାରିଲି ମଧ୍ୟ ଯେହେତୁ ସେ ସମୟର ଏହିସବୁ ସଂକଳନର କବିତା ଏବଂ ସେ ସମୟରେ ଯେତେ ସବୁ ପତ୍ରପତ୍ରିକା ପ୍ରତିଷ୍ଠିତ ଓଡ଼ିଶାର ପତ୍ରପତ୍ରିକା ପୁସ୍ତକ ସଂକଳନ ସମସ୍ତେ ମାନେ ପ୍ରକାଶିତ ହୋଇଥିଲା ମୋର ଏଇ କବିତା ଆଉ ଅତ୍ୟଧିକ ଭାବରେ ପାଠକାଦୃତ ହୋଇଥିଲା ମୁଁ ଯେତେବେଳେ କବିତାଟିଏ ପ୍ରକାଶ ପାଏ ମୁଁ ମୁଁ ଜାଣିନଥାଏ ଯେ କବିତାଟିଏ ପ୍ରକାଶ ପାଇଛି ବରଂ ମୋର ପାଠକମାନେ ମୋତେ ଫୋନ୍ ଯୋଗେ ଜଣାନ୍ତି କିଛି ଚିଠି ମଧ୍ୟ ଜଣା ଦିଅନ୍ତି ଯେ ଆପଣଙ୍କର ଏଇ କବିତା ଆମେ ଏଇଠି ପଢ଼ିଥିଲୁ ଆଉ ବହୁତ ସୁନ୍ଦର ହେଇଥିଲା ତାହା ହିଁ ମୋ ପାଇଁ ପ୍ରେରଣା ମୋର ଏଇ ଚୋରାବାଲି ପଛର କାହାଣୀ ଖୁବ୍ ସୁନ୍ଦର ଆପଣଙ୍କର ଚୋରାବାଲି ପଛର କାହାଣୀ ତେବେ ବର୍ତ୍ତମାନ ସମୟରେ କୁହାଯାଉଛି ପାଠକ ସଂଖ୍ୟା କମୁଛି ଆଉ ପୁସ୍ତକ ମେଳା ଚାଲିଛି ଆପଣ ଏଇ ଦୁଇଟା ଜିନିଷକୁ କେମିତି ଦେଖୁଛନ୍ତି କାରଣ ଆପଣଙ୍କ ବହି ଆପଣ ପ୍ରକାଶ କରିଛନ୍ତି ପୁସ୍ତକ ମେଳା ସମୟରେ ସେ ବିଷୟରେ ଆପଣ କ'ଣ କହିବେ ହଁ କିଛି କୋଳାହଳ ତ ଶୋଭୁଛି ଯେ ପାଠକ ସଂଖ୍ୟା କମିଛି ବୋଲି କିନ୍ତୁ ସେହି ସମୟରେ ପୁସ୍ତକ ମେଳା ତା ମଧ୍ୟ ହଜାର ହଜାର ସଂଖ୍ୟାରେ ପୁସ୍ତକ ପ୍ରକାଶ ପାଇବା ଏହା ସୂଚଉଛି ଯେ ପ୍ରକୃତରେ ପାଠକ ସଂଖ୍ୟା କମି ନାହିଁ ତେବେ ୟା ପଛର ଉହ୍ୟ କାରଣଟି କ'ଣ ତାକୁ ଆମେ ଜାଣିପାରିବା ଯଦି ଆମେ ଏକ ଲେଖକ ଭାବରେ ଏବଂ ଏକ ପାଠକ ଭାବରେ ଅନୁଧ୍ୟାନ କରିବା ପୁସ୍ତକ ମେଳାକୁ ପାଠକଟିଏ ଯେତେବେଳେ ଯାଏ ପୁସ୍ତକ ମେଳାକୁ ସେ ଜାଣିନଥାଏ ସେ କ'ଣ କିଣିବ ତା ପସନ୍ଦର ବହି କେଉଁଠି ମିଳିବ ସେ କେବଳ ବହିଟିଏ ଖେଳାଏ ଦେଖେ ଏବଂ ସେଇ ଯେଉଁ କ୍ଷଣିକ ସମୟ ମଧ୍ୟରେ କୌଣସି ପାଠକ ନିର୍ଣ୍ଣୟ କରିପାରିବନି କେଉଁଠି ଭଲ ବହି କେଉଁଠି ଖରାପ ବହି সে কিছু বহ নিয়ে আসে ঘরক আসে আসল সে যেত দেখে যে না ইয়ে মো পছন্দ বহ নুঁ সে তাকে পড়া চাহে নি কন এলাকা যে আমার ওড়িয়া বা ওশার আমার যেত প্রকার সাধন অপন সোশিয়াল মিডিয়া কুহতু মাস মিডিয়া কুহতু টিভি টেলিভিজন টেলেভিজন নিউজ পেপর সেই সমস্ত জায়গায় যে খবর প্রসারিত হুয়ে সেটি অখবর অধিকা বরং কিন্তু সাত্য কম থাকে সাত্যিক কম থাকে সাথ্যর চর্চা কম থাকে পুস্তকর চর্চা কম থাকে তেমন পাঠকটিয়ে জা পে না সে কেউ বহি কি উচিত তাপমে কেউটা পসন্দ সে কণ পড় চাহে সেতবে সে বিতৃষ্ণা মনোবৃতি পোষণ করে যে আজিকাল আহ না দ্বিতীয়ত তার মানে অপরপার্শ্বরে আমি যেতবে দেখুে পুস্তক মেলে হাজার হাজার সংখ্যায় নূপ পুস্তক আসুচি ପ୍ରକାଶିତ ହେଉଛି ବିକ୍ରି ମଧ୍ୟ ହେଉଛି ତାହେଲେ ଏଇଟା କିଭଳି ସମ୍ଭବ ହେଉଛି ଯାନ୍ତ୍ରିକ ଯୁଗରେ ଆଜିକାଲି ଯେତେବେଳେ ପୁସ୍ତକଟିଏ ପ୍ରକାଶ କରିବା ଏତେ ବେଶୀ କଷ୍ଟ ନୁହେଁ ସେତେବେଳେ ପ୍ରକାଶକଟିଏ ଆରାମସେ ପ୍ରକାଶ କରିପାରୁଛି ଯେକୌଣସି କବିଙ୍କୁ ବା ଲେଖକଙ୍କୁ ସେତେବେଳେ ସେ ପ୍ରକାଶକ ମଧ୍ୟ ଦେଖିବା ଉଚିତ ଯେ ପ୍ରକୃତରେ ଏହା ପ୍ରକାଶନ ଯୋଗ୍ୟ ନା ନୁହେଁ କାରଣ ଯେତେ ସବୁ ଭଲ ବହି ତା ଭିତରେ ଖରାପ ବହି ଭଲ ବହି ସବୁ ମିଶିଗଲା ପରେ ଭଲ ବହିମାନେ ହଜିଯାଉଛନ୍ତି ପାଠକଟି ତା ପସନ୍ଦର ବହି ପାଇପାରୁନି ତାହା ହେଉଛି ମୁଖ୍ୟ କାରଣ ପାଠକ ବିତସ୍ଫୁହ ହେବାର ତ ଆଉ ପ୍ରକାଶକମାନେ ମଧ୍ୟ ଦେଖିବା ଉଚିତ ଯେ କେଉଁଟା ପ୍ରକାଶନ ଯୋଗ୍ୟ ଆଉ କେଉଁଟା ପ୍ରକାଶନ ଯୋଗ୍ୟ ନାହିଁ ଯଦିବା ଆପଣମାନେ ପ୍ରକାଶ କରୁଛନ୍ତି ତାଙ୍କୁ ଗୋଟେ ସୁଯୋଗଟେ ଦେଉଛନ୍ତି କିନ୍ତୁ ତା ଭିତରୁ ଯେଉଁମାନେ ଭଲ ବହି ଆପଣ ଜଣେ ପାଠକ ଭାବରେ ଜଣେ ପ୍ରକାଶକ ଭାବରେ ଭଲ ବହିକୁ ଏବଂ ଭଲ ଲେଖକଙ୍କୁ ଆପଣ ମଞ୍ଚ ଦିଅନ୍ତୁ ତାଙ୍କୁ ନେଇ ପାଠକଙ୍କ ନିକଟରେ ପହଞ୍ଚାନ୍ତୁ ଯଦ୍ଵାରା କି ଆମର ପାଠକ ଆଗ୍ରହ ସୃଷ୍ଟି ହେବେ ଏବଂ ବହି ପ୍ରତି ମଧ୍ୟ ବିମୁଖ ହେବେ ନାହିଁ ଦ୍ୱିତୀୟରେ ଆମେ ଆମ ପରପିଢ଼ିଙ୍କୁ କହୁଛେ ପାଶ୍ଚାତ୍ୟ ସାହିତ୍ୟ ପଢ଼ ତୁମେ ୱିଲିୟମ୍ ସେକ୍ସପିୟରଙ୍କୁ ପଢ଼ ଇଲିଏଟ୍କୁ ପଢ଼ ୱାର୍ଡ଼କୋପକୁ ପଢ଼ କେତେଜଣ ଆମେ କହୁଛେ ଗଣକବି ବୈଷ୍ଣବ ପାଣିଙ୍କୁ ପଢ଼ ସରଳା ଦାସଙ୍କୁ ପଢ଼ ବଳରାମ ଦାସଙ୍କୁ ପଢ଼ କେତେଜଣଙ୍କୁ ଆମେ କହୁଛେ ଆମ ସଂସ୍କୃତିର ଯେଉଁ ବହି ଗୁଡ଼ାକ ଅଛି ଓଡ଼ିଆ ସାହିତ୍ୟର ଯେଉଁ ବହି ଅଛି ସେଗୁଡ଼ାକ ଆମେ କେତେ ପହଞ୍ଚାଇ ପାରୁଛେ ସରକାରୀ ସ୍ତରରେ ନା ବେସରକାରୀ ସ୍ତରରେ କେଉଁଠି ବି ତ ମୁଁ ସେଭଳି ଉଦ୍ୟମ ଦେଖିପାରୁନାହିଁ ଯାଦ୍ଵାରା କ'ଣ ହେଉଛି ଆମ ପରପିଢ଼ି ଅଧିକରୁ ଅଧିକା ପାଶ୍ଚାତ୍ୟ ଭୂମିକି ହେଉଛି ପାଶ୍ଚାତ୍ୟ ପରମ୍ପରାକୁ ବୁଝୁଛି ପାଶ୍ଚାତ ଭଳିଆ ଲେଖାଲେଖି କରୁଛି ଏବଂ ସେ ଚାହୁଁଛନ୍ତି ବିଶ୍ୱମୁଖୀ କରିବା ପାଇଁ ସାହିତ୍ୟକୁ ଯେତେବେଳେ ସାହିତ୍ୟ ବୈଷୟିକ ହୋଇଯିବ ବିଶ୍ୱାଭିମୁଖୀ ହୋଇଯିବ ଓଡ଼ିଆ ସାହିତ୍ୟ ମଧ୍ୟ ହେବା ଉଚିତ ଓଡ଼ିଆ ସାହିତ୍ୟକୁ ଆମ ପରପିଢ଼ିଙ୍କ ମାଧ୍ୟମରେ ବିଶ୍ୱକୁ ପହଞ୍ଚାଇବା ଉଚିତ ତା'ର ପ୍ରଯତ୍ନ କେତେଜଣ କରୁଛନ୍ତି ତାହା ହେଉଛି ମୋର କ୍ଷୋଭ ଏବଂ ଶ୍ଳେଷ ମଧ୍ୟ বর্তমান স্থিতি দেখিলে নিহাতি ভাবে আপনার যে যুক্তি বাড়ুটি তাহা গ্রহণীয় এবং সমস্ত বিচার করবার আবশ্যকতা রয়েছে তবে আপনার তিন তিনটি বহি প্রকাশ পাইছি এই প্রকাশ করবার যাত্রা কেমি লা কণ সব অসুবিধা আপনার সম্মুখীন করা পড়লা এবং হাত বড়ে কি কেউ মানে আপনার সহযোগ করলে কারণ সাহিত্যপ্রেমী তো অনেক না ନିଶ୍ଚିତ ରୂପେ ଅଛନ୍ତି ଯଦି ସାହିତ୍ୟ ପ୍ରେମୀ ସାହିତ୍ୟର ପୃଷ୍ଠପୋଷକ ନଥାନ୍ତେ ହୁଏତ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ନଥାନ୍ତି ନିଶ୍ଚିତ ରୂପେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ମୋ ଯାତ୍ରା ପଥରେ ମୁଁ ଅନେକ ସମଭାବାପନ୍ନ ମଣିଷଙ୍କୁ ପାଇଛି ଯେଉଁମାନେ ମୋତେ ପ୍ରୋତ୍ସାହିତ କରିଛନ୍ତି ପ୍ରେରଣା ଦେଇଛନ୍ତି ଆଗକୁ ବଢ଼ିଯିବାକୁ ସୁଯୋଗଟେ ମଧ୍ୟ ଦେଇଛନ୍ତି ହାତକୁ ହାତ ଧରି ଟାଣି ମଧ୍ୟ ନେଇଛନ୍ତି ଏହି ସାହିତ୍ୟ ଦୁନିଆରେ ହିଁ ଅଛନ୍ତି ସେମାନେ ପ୍ରଥମେ ମୁଁ ଦୁଇହଜାର ଉଣେଇଶ ମସିହାରେ ପ୍ରକାଶିତ ହେଲା ଦେବୀପକ୍ଷ ସଂକଳନ ଜଣେ ନାରୀ ଭାବରେ ବା ଜଣେ ମଣିଷ ଭାବରେ ମୋ ଚାରିପାଖରେ ଦେଖୁଥିବା ଦେବୀ ବୁଲାଉଥିବା ସ୍ତ୍ରୀମାନଙ୍କୁ ବା ସ୍ତ୍ରୀମାନଙ୍କୁ ଯେଉଁ ଦେବୀ ସଜେଇ ଦେଇ ଆମେ ଯେତେବେଳେ ସେମାନଙ୍କ ଉପରେ ନାନା ଯାବତୀୟ ଅତ୍ୟାଚାର କରୁ ଅନ୍ୟାୟ କରୁ ସଂସ୍କାର କୁସଂସ୍କାର ପରମ୍ପରା ଅପରମ୍ପରା ନାଁରେ ସେହିସବୁ ଜିନିଷ ମୋତେ ଆନ୍ଦୋଳିତ କରିଥିଲା ଦେବୀ ପକ୍ଷ ପ୍ରକାଶନ ପାଇଁ ଦେବୀପକ୍ଷର ନାଁ ଭଳି ସେଥିରେ ସଙ୍କଳିତ ପ୍ରାୟ ପଇଁଚାଳିଶ ପଚାଶଟି କବିତା

ଅନେକ ପାଠକାଦୃତି ମଧ୍ୟ ଲଭିଥିଲା ସେତେବେଳେ ଏବଂ ମୋ ମଧ୍ୟରେ ମୋ ମନ ମଧ୍ୟରେ ଏକ ପ୍ରେରଣା ତଥା ଆତ୍ମବିଶ୍ୱାସ ଜାଗ୍ରତ ହୋଇଥିଲା ଯେ ମୁଁ କିଛି ଲେଖିପାରିବି କିଛି ଲେଖିପାରୁଛି ସେ ବିଶ୍ୱାସଟି ମୋର ଦେବୀ ପକ୍ଷ ମୋତେ ଭରିଥିଲା ଆଗକୁ ସାହିତ୍ୟକୁ ନେଇକି ଆପଣଙ୍କ ସ୍ୱପ୍ନ କ'ଣ ଆପଣ ନିଜ ମନ କଥା କହିପାରୁଛନ୍ତି ବୋଲି ଲେଖୁଛନ୍ତି ତେବେ କିଛି ଯୋଜନା କରିଛନ୍ତି ଯୋଜନାବଦ୍ଧ ଭାବରେ ସାହିତ୍ୟ ସାଧନା କରୁଛନ୍ତି ନା ହଁ ଭଲ କଥା କହିବାର ଅଛି ବୋଲି ଲେଖୁଛନ୍ତି ଯୋଜନା ତ ନଥାଏ ସାହିତ୍ୟରେ କାରଣ ସାହିତ୍ୟ ଆପେ ଆସେ କବିତା ଏଭଳି ଏକ ଜିନିଷ ଯାହା ମାନେ କବି ମନର ଏକ ସୂକ୍ଷ୍ମ ଅବବୋଧକୁ ପ୍ରକାଶ କରେ କୌଣସି ଏକ ମୁହୂର୍ତ୍ତରେ କୌଣସି ଏକ ଦୁର୍ବଳ ବା ସବଳ ମୁହୂର୍ତ୍ତରେ କିଛି କହିପାରିନଥିଲି ବୋଲି କବିତା ତେଣୁ ଯୋଜନା ତ ନଥାଏ ସେ ଯୋଜନାରୁ ବାହାରୁ ଆସେ ତଥାପି ମୁଁ ପ୍ରକାଶକମାନଙ୍କ ଆଗ୍ରହରେ তা বর্তমান যে মো চোরা প্রকাশ পাইছি তার যাত্রা পথর বি কিছু কাহণী কবি পারিবারিক জঞ্জা ভিতরে ব্যক্তিগত জঞ্জাল ভিতরে আবদ্ধ হয়ে রইল মোটর চোরাবালি কবিতা সংকলনটি প্রকাশ পাইছি ধন্যবাদ দেবী আদিত্য ভারত প্রকাশনী সংস্থা কু প্রকাশক মহোদয় জনে ভালো বন্ধু ভিড় ম ব্যবহার করে মোর যেতে সব প্রকাশিত সংকলন লা প্রকাশিত কবিতা মান লা ସେମାନଙ୍କୁ ସାଉଣ୍ଡଟି ବଛା ବଛା ପଚାଶଟି କବିତାକୁ ନେଇ ସେ ସଂକଳନଟିଏ କରିପାରିଲେ ଏବଂ ଖୁବ୍ ସୁନ୍ଦର ଭାବରେ ମୋତେ ସିଏ ପରଶି ଦେଇପାରିଲେ ଯଦ୍ଵାରା କି ମୋର ଆହୁରି ଆଗ୍ରହ ବି ଆସିଲା ଯେ ମୁଁ ଆଉ ଏଭଳି ଆହୁରି ସଂକଳନ କରିବି ଆଗାମୀ ସଂକଳନ ମୋର ଏକ ଗଳ୍ପ ସଂକଳନ ହେବା ପାଇଁ ଯାଉଛି ପରେ ପରେ ଏକ ଉପନ୍ୟାସ ମଧ୍ୟ ଲେଖା ଚାଲିଛି ଯଦି ଈଶ୍ୱରଙ୍କର ପାଠକଙ୍କର ଆଗ୍ରହ ହୁଏ ଇଚ୍ଛା ହୁଏ ମୋ ପ୍ରତି আশীর্বাদ রুহে। তে ভাবুছি এই ফেব্রুয়ারি বা মার্চ সুদ্ধা মো গল্প সংকলনটি আসি যাহিত্যুই তো অনেক ইচ্ছা অনেক অনেক কিছু করিবার ইচ্ছা অনেক যাও কেতে দূর করে পুচি তাহা ভগবান উপরে নির্ভর করুচি পাঠক মান উপরে নির্ভর করুচি আপন সাহিত্য মনস্ক হলে সাথে নিজ জীবন কু দেখে অন্য মানুষ জীবন দেখাও আপনার যে জন্মস্থান কথা ক'লে সেই কা ভা পহঁচে আমি কৈপাৰ কাৰণ কাৰ্যক্ৰম বি বহুত কম হু বহৰ পহঁচা বহুত কম সেই স্থানৰে অভিভাৱক মানুহ ক' কৈ যি মানে কওঁ পিলা যে পাঠ পঢ়িকি কেৱল আগক বঢ়িত্যুকি সতৰ্ক নাতিপাই আপোনাৰ বাৰ্তা কণ ৰ মই নিজে মধ্যস্থিতি আছে মই ৰায়গড়াৰে জন্ম এবৰংপুৰৰে ମୋର ପ୍ରାଥମିକ ତଥା ପ୍ରାରମ୍ଭିକ ବିଦ୍ୟାଳୟ ମହାବିଦ୍ୟାଳୟ ସ୍ତରୀୟ ଶିକ୍ଷା ପର୍ଯ୍ୟନ୍ତ ମୁଁ ନବରଙ୍ଗପୁରରେ ହିଁ ପାଇଥିଲି ସେହି ସମୟରେ ସାହିତ୍ୟ କହିଲେ ଆମ ପାଇଁ ଥିଲା କେବଳ କିଛି ସମ୍ବାଦପତ୍ର ଏବଂ ରାଜ୍ୟ ସରକାରଙ୍କର ଇନଫର୍ମେସନ୍ ସେଣ୍ଟର ବା ଲାଇବ୍ରେରୀ ପାଠାଗାର ଥିଲା ସେଠୁ ଆମେ କାଁ ଭାଁ ବହି ସଂଗ୍ରହ କରୁଥିଲୁ କାରଣ ବହି ପ୍ରତି ନା ଆଗ୍ରହ ଥିଲା ନା ଆମ ଭିତରେ କିଛି ଜାଣିଥିଲୁ ଆମେ ତା ବିଷୟରେ ଜ୍ଞାନ ବି ନଥିଲା ନା ଅଭିଭାବକମାନେ ମଧ୍ୟ ଆମକୁ ପ୍ରୋତ୍ସାହନ କରୁଥିଲେ କିଛି ପଢ଼ିବା ପାଇଁ ବରଂ ବିଜ୍ଞାନର ଛାତ୍ରୀଟିଏ ହୋଇଥିବାରୁ ମୋତେ ସବୁବେଳେ କୁହାଯାଉଥିଲା ତୁ ବିଜ୍ଞାନର ଛାତ୍ରୀ ତେଣୁ ବହି ପଢ଼ି କ'ଣ କରିବୁ ଓଡ଼ିଆ ବହି ପଢ଼ି କ'ଣ କରିବୁ ବରଂ ତୁ ବିଜ୍ଞାନର ବହି ପଢ଼ କବିତା ତ ସାଧାରଣ ଝିଅମାନେ ଲେଖନ୍ତିନି ତୁ ଭଲ ଘର ଝିଅ ତେଣୁକରି ତୁ ବିଜ୍ଞାନ ବହି ପଢ଼ କବିତା ଲେଖିବା ଆମ ସଂସ୍କାରରେ ନାହିଁ ଏଭଳି ଏକ ରୂଢ଼ିବାଦୀ ପରମ୍ପରାବାଦୀ ସମାଜରୁ ଆମେ ଆସିଛେ ଯେଉଁଠିକି ଅଭିଭାବକମାନେ ଏତେ ବେଶୀ ଜାଣିନଥିଲେ ସାହିତ୍ୟ କ'ଣ ସାହିତ୍ୟରେ କ'ଣ ମିଳେ ତେଣୁକରି ବର୍ତ୍ତମାନର ଯେଉଁ ଅଭିଭାବକମାନେ ଅଛନ୍ତି ସେମାନେ ଯଦିଓ ସେଭଳି ନାହାନ୍ତି ଟିକେ ଉଚ୍ଚଶିକ୍ଷିତ ହେଲେଣି ସେମାନଙ୍କୁ ମୋର ଅନୁରୋଧ ଯଦି ଜୀବନକୁ ଜିଇଁବାକୁ ଚାହୁଁଛନ୍ତି ଆପଣ ପେସା ନିଅନ୍ତୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି ଖୁସିରେ ଜୀବନଟାକୁ ଉତ୍ସବ ଭାବରେ ମନାଇବା ପାଇଁ ଚାହୁଁଛନ୍ତି ତାହେଲେ ସାହିତ୍ୟକୁ ଆପଣାନ୍ତୁ କାରଣ ସାହିତ୍ୟରେ ଜୀବନ ଅଛି ପେସାରେ କେବଳ ପଇସା ପାଇପାରିବେ ବା ଭୌତିକ ବସ୍ତୁ ପାଇପାରିବେ କିନ୍ତୁ ସାହିତ୍ୟ ଜୀବନ ମନସ୍କ କରିବ ଉଦାହରଣ ସ୍ୱରୂପ କହିପାରିବି ଯେତେବେଳେ ଆମେ ଏକ ସଂକ୍ରାମକ ବ୍ୟାଧିର କବଳରେ ଥିଲୁ ଦୁଇ ବର୍ଷ ଯେତେ ସବୁ ଦୁଶ୍ଚିନ୍ତା ମନକୁ ଘାରି ରଖିଥିଲା କିନ୍ତୁ ସେ ସମୟରେ କେବଳ ଏହି ପୁସ୍ତକ ହିଁ ଥିଲା ଯାହା ଆମ ପାଖରେ ପ୍ରକୃତ ସାଥୀ ହୋଇ ରହିଥିଲା ଯେଉଁ କୁହାଯାଏ ଆମର ଯେ ପୁସ୍ତକ ହେଉଛି ପ୍ରକୃତ ବନ୍ଧୁ ସେ ସମୟରେ ମୋର ଅନୁଭବ ମୋର ଅନୁଭୂତି ପ୍ରିୟ ଲେଖକଙ୍କର ପୁସ୍ତକଟିଏ ପଢ଼ିଦେଲେ ଲାଗେ ମୁଁ ଆଜି ଜୀବନଟେ ଜିଇଁ ଗଲି ଆଜି ଦିନଟେ ମୁଁ ଜିଇଁ ଗଲି ତେଣୁକରି ଯେଉଁ ସମୟରେ ମଧ୍ୟ ଖୁସି ହେଉ ଦୁଃଖ ହେଉ ବିରହ ହେଉ ବିତୃଷ୍ଣା ହେଉ ଯେଉଁ ସମୟରେ ମଧ୍ୟ ଆମେ ଚାହୁଁ ଆମେ ସେ ହିସାବରେ ଏକ ପୁସ୍ତକଟେ ପଢ଼ିଦେବା କିଛି ଲେଖା ପଢ଼ିଦେବା ପ୍ରିୟ ଲେଖକଙ୍କର କିଛି ଲେଖା ପଢ଼ିଦେବା ଆମେ ଜୀବନଟାକୁ ଜିଁବା ଶିଖିଯିବା ବର୍ତ୍ତମାନ ପିଢ଼ିର ଯେଉଁ ପିଲାମାନଙ୍କର ଅଛନ୍ତି ମନସ୍ତାତ୍ତ୍ୱିକ ବିଶ୍ଳେଷଣ କଲାବେଳକୁ ଯେଉଁ ମାନେ ଅଭାବବୋଧ ରହୁଛି ସେମାନଙ୍କ ଭିତରେ ଏସବୁ ଜିନିଷ ଦୂର ହୋଇପାରିବ କେବଳ ପୁସ୍ତକଟି ଦ୍ୱାରା ତେଣୁକରି ଆହୁରି ଅଧିକାରୁ ଅଧିକ ତାଙ୍କୁ ପୁସ୍ତକ ପୁସ୍ତକ ପଢ଼ିବା ପାଇଁ ପ୍ରୋତ୍ସାହିତ କରାଯାଉ ସେମାନଙ୍କୁ ଜୀବନ ମନସ୍କ କରାଯାଉ ଖୁବ ଭଲ କଥାଟେ କହିଲେ କାରଣ ସାହିତ୍ୟରେ ଜୀବନ ରହିଛି ଆଉ ଜୀବନକୁ ବୁଝିବା ପାଇଁ ଆମେ ସାହିତ୍ୟ ପଢ଼ିବା ତେବେ ବଜାରକୁ ଏବେ ଏବେ ଆପଣଙ୍କର ବହି ଆସିଛି ତେଣୁ ଆମେ ଆଶା କରିବୁ ଆପଣ କବିତାଟି ଆମକୁ ପଢ଼ିକି ଶୁଣେଇବି ନୂଆ ସଂକଳନରୁ ନିଶ୍ଚୟ ଶୁଣାଇବି କାରଣ ମୁଁ ମଧ୍ୟ ଭାବେ କବିର କଥା କବିତା କହୁ କବି ମୁକ ହୋଇଯାଉ ତେଣୁ କବିତା ସଂକଳନ ଚୋରାବାଲିରୁ ଏ କବିତା ମାଟି ମାଟି ପାଇଁ ମଣିଷ ନୁହେଁ ମଣିଷ ପାଇଁ ମାଟି ମାଟି ପାଇଁ ମଣିଷ ନୁହେଁ ମଣିଷ ପାଇଁ ମାଟି ମାଟି ତ ତିଆରି ଚାଲିଛି ନିଜକୁ କେଉଁ ଅନନ୍ତ ଯୁଗରୁ ମଣିଷ ନଥିବା ସମୟରୁ रजस्वला माटी स्वेद रक्त लुह र आर्द्रता घेनी अंकुरित हुए बीज मेघ बतुरा वसुधार उष्मदेहरू जन्मनिए नवपल्लवन नूतन स्पंदन माटी से चिर जौवना माटी से चिर जौवना धूसरित चैत्र र रे धूसरित चैत्र र थुटा चित्र रे साप्चा रंग भरे खूब निपुणा माटी गढे जीवन মাটি গড়ে জীবন সজায়ে ভূমি ভুমা যায় এক প্রলম্বিত স্বপ্ন মাটি কিন্তু ছুঁই দেলে সভিএ মাটি মাটি কিন্তু ছুঁই দেলে সভিয়ে মাটি জীবর আরম্ভ শেষ কেবল মাটি মাটি মাটি। জীবনর আরম্ভ শেষ কেবল মাটি মাটি মাটি। ধন্যবাদ खूब सुन्दर अति चमत्कार भाव कविता आमु शुणले सतरे कविता शुवा मनहिज जी, जी जीवन केते सहज आ सरल आ जीवन प्रत्येक कथा केते मधुरतापूर्ण से मधुर जीवन को सधुर जीवनको जिवाप साहित्य मनस्क हबार आवश्यकता रहेछ आउँदै आव बोधे आज आलोचना एवं सुजाता महापत्रको बही समस्त प्रिय आज आलोचनाको एउ धन्यवाद